ବାଲୁକା କଳା ମାଧ୍ୟମରେ ପୁରୀ ବେଳାଭୂମିରେ ପବିତ୍ର ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ ଦେଖାଇଛନ୍ତି ବାଲୁକା ଶିଳ୍ପୀ ସରିତା ଗୋଛାୟତ, ଯାହା ଦେଶ ବିଦେଶର ପର୍ଯ୍ୟଟକ ମନ ମୋହିବା ସହ ଓଡ଼ିଆ ନବବର୍ଷରେ ସମସ୍ତେ ଓଡ଼ିଶାବାସୀ ଓଡ଼ିଆ କହିବା ସହ ଓଡ଼ିଆ ଭାଷାକୁ କିପରି ସମସ୍ତେ ପ୍ରାଧାନ୍ୟ ଦେଇ ପ୍ରତ୍ୟେକ ସରକାରୀ ଅଫିସ ସହ ଦୋକାନ ସମ୍ମୁଖରେ ଓଡ଼ିଆ ଭାଷାର ବ୍ୟାନର ଲଗାଇବାକୁ ଦେଇଛନ୍ତି ପରାମର୍ଶ। ସରିତା କହିଛନ୍ତି, ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ, ଆମେ ବିଦେଶୀ ପରମ୍ପରାକୁ ବର୍ଜନ କରିବା, ଓଡ଼ିଆ ପରମ୍ପରାକୁ ଆପଣେଇବା ଆଉ ଗର୍ବରେ ସମସ୍ତେ କହିବା ଆମେ ଓଡ଼ିଆ। ମୁଁ ବାଲୁକା ଶିଳ୍ପୀ ସରିତା ଗୋଛାୟତ ବାଲୁକା କଳା ମାଧ୍ୟମରେ ପୁରୀ ବେଳାଭୂମିରେ ପବିତ୍ର ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ ଉପଲକ୍ଷେ 8 ଫୁଟର ହନୁମାନ ମୂର୍ତ୍ତି ନିର୍ମାଣ କରିଥିବା ବେଳେ ଓଡ଼ିଆ ନବବର୍ଷ ଅଭିନନ୍ଦନ ଜଣାଇଛନ୍ତି। ନମସ୍କାର। ଓଡ଼ିଆ ନବବର୍ଷରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ କି ଆମେ ବିଦେଶୀ ପରମ୍ପରାକୁ ବର୍ଜନ କରି ଓଡ଼ିଆ ପରମ୍ପରାକୁ ଆପଣାଇ ନେବା ଆଉ ସମସ୍ତେ ଗର୍ବରେ କହିବା ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ମୁଁ ବାଲୁକା ଶିଳ୍ପୀ ସରିତା ଗୋଛାୟତ ଆଜି ପୁରୀ ବେଳାଭୂମିରେ ଆମ ବାଲୁକା କଳା ମାଧ୍ୟମରେ ପଣା ସଂକ୍ରାନ୍ତି ବା ଆମ ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଜୟ ଜଗନ୍ନାଥ। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HR TV Odia.